ସ୍ୱାମୀ ବିବେକାନନ୍ଦ ଦଶଧାଡ଼ି ଓଡ଼ିଆ ରଚନା ସ୍ୱାମୀ ବିବେକାନନ୍ଦ ଅଠରଶହ ତେଷଠି ମସିହା ଜାନୁଆରୀ ମାସ ବାର ତାରିଖ ଦିନ କୋଲକାତାରେ ଜନ୍ମଗ୍ରହଣ କରିଥିଲେ ତାଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ ଏବଂ ମାତାଙ୍କ ନାମ ଭୁବନେଶ୍ୱରୀ ଦେବୀ ଅଟେ ତାଙ୍କ ପିଲାଦିନର ନାମ ନରେନ୍ଦ୍ରନାଥ ଦତ୍ତ ଥିଲା ସେ ଆଠ ବର୍ଷ ବୟସରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଅନୁଷ୍ଠାନରେ ବାଲ୍ୟଶିକ୍ଷା ଆରମ୍ଭ କରିଥିଲେ ସେ କୋଲକାତାର ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କରିଥିଲେ ସେ ପଚିଶ ବର୍ଷ ବୟସରେ ପରିବାର ତ୍ୟାଗ କରି ସନ୍ନ୍ୟାସୀ ହୋଇଥିଲେ ଓ ତାଙ୍କ ନାମ ସ୍ୱାମୀ ବିବେକାନନ୍ଦ ନାମରେ ପରିଚିତ ହୋଇଥିଲା ସେ ତାଙ୍କ ଗୁରୁଙ୍କ ନାମରେ ରାମକୃଷ୍ଣ ମଠ ଏବଂ ରାମକୃଷ୍ଣ ଫାଉଣ୍ଡେସନ୍ ପ୍ରତିଷ୍ଠା କରିଥିଲେ ସେ ଚିକାଗୋର ଧର୍ମ ସମ୍ମିଳନୀରେ ହିନ୍ଦୁ ଧର୍ମକୁ ଉପସ୍ଥାପନା କରିଥିଲେ ତାଙ୍କ ଜନ୍ମଦିନକୁ ଭାରତରେ ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଏ ଉଣେଇଶହ ଦୁଇ ମସିହା ଜୁଲାଇ ମାସ ଚାରି ତାରିଖ ଦିନ ମାତ୍ର ଅଣଚାଳିଶ ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ